ନମସ୍କାର ଫ୍ରେଣ୍ଡ, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯାହାର ନାମ ହେଉଛି ଏମ୍ ଏସ୍ ଏଜୁକେସନ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବିଷୟ, ଯାହାର ନାମ ହେଉଛି ସ୍ୱାଧୀନ ଦିବସ ଉପଲକ୍ଷେ ଭାଷଣ। ଆସନ୍ତୁ ଏବେ ଶୁଣିବା କ'ଣ ରହିଛି ଏହି ଭାଷଣରେ। ସଭାପତି ମହୋଦୟ, ମଞ୍ଚାସୀନ ବିଶିଷ୍ଟ ବ୍ୟକ୍ତିବୃନ୍ଦ, ଉପସ୍ଥିତ ସ୍ୱାଧୀନ ଭାରତର ସୁଧୀଜନ ମଣ୍ଡଳୀ, ଆଜି ଭାରତର 75ତମ ସ୍ୱାଧୀନତା ଦିବସ। ଆମର ସମସ୍ତ ଭାରତୀୟମାନଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିନ। ଉପନିବେଶବାଦୀଙ୍କ କବଳରୁ ମୁକ୍ତ ହୋଇ ଏହି ଦିନ ଆମ ଦେଶ ବା ଭାରତ ନାଗରିକ ରୂପେ ପରିଗଣିତ ହୋଇଥିଲା। ତେଣୁ ଏହି ଦିନ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବହୁ ଆକାଂକ୍ଷିତ ଓ ସ୍ୱପ୍ନର ଦିନ। ଆମ ମାତୃଭୂମି ଭାରତର ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଅକାଳରେ ପ୍ରାଣ ବିସର୍ଜନ କରିଛନ୍ତି। ତାଙ୍କରି ତ୍ୟାଗ ଓ ବଳିଦାନ ଉପରେ ହିଁ ଆମର ଆଜିର ଏହି ସ୍ୱାଧୀନତା। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ, ବିପିନ ବିହାରୀ ପାଲ, ସୁଭାଷ ଚନ୍ଦ୍ର ବୋଷ, ଭଗବତ ସିଂ, ଖୁଦିରାମ ଆଦି ବହୁ ସଂଗ୍ରାମୀ ରଣକ୍ଷେତ୍ରରେ ନିଜ ଜୀବନକୁ ବିପନ୍ନ କରି ବ୍ରିଟିଶ ରାଜ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଖୁଦିରାମ, ଭଗତ ସିଂ ଆଦିଙ୍କ ପରି ବହୁ ସଂଗ୍ରାମୀ ସ୍ୱାଧୀନତା ପାଇଁ ଶହୀଦ ହୋଇଗଲେ। ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଆମ୍ଭର ହୋଇଥିବା ସ୍ୱାଧୀନତା ସଂଗ୍ରାମରେ ଆବାଳ ବୃଦ୍ଧ ବନିତା ଦେଶ ମାତୃକାର ମୁକ୍ତି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ପୁଲିସ ମାଡ଼ରେ ବହୁ ସଂଗ୍ରାମୀ ଆହତ ଓ ନିହତ ମଧ୍ୟ ହୋଇଥିଲେ। ଦୀର୍ଘ ଦିନର ସଂଗ୍ରାମ, ରକ୍ତପାତ, ବଳିଦାନ ଓ କୃଚ୍ଛ୍ର ସାଧନା ପରିବର୍ତ୍ତେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ଆମର ଅପହୃତ ସ୍ୱାଧୀନତା ଫେରି ପାଇଲୁ। ତେଣୁ ପ୍ରତିବର୍ଷ ଏହି ଦିବସଟିକୁ ଆମେ ଆମର ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଯେଉଁମାନଙ୍କର ବଳିଦାନ ଓ ସଂଗ୍ରାମ ଦ୍ୱାରା ଆମେ ଏକ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ହୋଇପାରିଛୁ, ଏହି ପବିତ୍ର ଦିନରେ ସେମାନଙ୍କୁ ସ୍ମରଣ କରିବା ଆମର ନୈତିକ କର୍ତ୍ତବ୍ୟ ଅଟେ। ସେମାନଙ୍କର ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୋଇ ତାଙ୍କ ମୂଲ୍ୟବୋଧକୁ ସମ୍ମାନ ପ୍ରଦାନ କରିବା ଆମର ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଆମର ଅତୀତକୁ ଭୁଲି ଯାଇଛୁ, ଭୁଲି ଯାଇଛୁ ଆମ ପୂର୍ବପୁରୁଷମାନଙ୍କୁ, ବଳିଦାନର ଇତିହାସ ଓ ସାଧନାକୁ ମଧ୍ୟ ଭୁଲି ଯାଇଛୁ। ବର୍ତ୍ତମାନ ଆମେ ଯେଉଁ ଭାରତରେ ବାସ କରୁଛୁ, ଗାନ୍ଧିଜୀ କେବେ ସ୍ୱପ୍ନରେ ମଧ୍ୟ ଏପରି ଭାରତବର୍ଷର କଳ୍ପନା ମଧ୍ୟ କରିନଥିଲେ। ଆଜିର ନେତୃବୃନ୍ଦ ଅତୀତର ନେତାମାନଙ୍କର ନୈତିକ ମୂଲ୍ୟବୋଧ ଓ ଆଦର୍ଶବାଦଠାରୁ ଯଥେଷ୍ଟ ଦୂରରେ। ଦୁର୍ନୀତି, ଲାଞ୍ଚ, କ୍ଷୟଷ୍ଣୁ ମୂଲ୍ୟବୋଧ, ନୈତିକ ଆଦର୍ଶର ଅବକ୍ଷୟ ଆଜି ଆମ୍ଭମାନଙ୍କର ଚରିତ୍ର ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଗରିବ ହୋଇଛି ଅଧିକ ଗରିବ, ଧନୀ ହୋଇଛି ଅଧିକ ଧନୀ। ସାମ୍ପ୍ରଦାୟିକତା, ସ୍ୱାର୍ଥପ୍ରବଣ ମନୋବୃତ୍ତି, ସଂକୀର୍ଣ୍ଣ ଚିନ୍ତାଧାରା, ବିଶୃଙ୍ଖଳତା ଆଜି ଭାରତୀୟ ଜନଜୀବନକୁ ବ୍ୟସ୍ତ ବିବ୍ରତ କରିଦେଇଛି। ସ୍ୱାଧୀନତା ପ୍ରାପ୍ତି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଏହାର ଉପଯୁକ୍ତ ସୁରକ୍ଷା। ଦିନେ ଗାନ୍ଧିଜୀ କହିଥିଲେ, ଯେଉଁଦିନ ଭାରତୀୟ ରମଣୀଟି ରାତି ଅଧରେ ଯାଇପାରିବ, ସେଦିନ ଭାରତ ପ୍ରକୃତ ସ୍ୱାଧୀନତା ପାଇଛି ବୋଲି ହୃଦବୋଧ ହେବ। ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ନାରୀଟି ସ୍ୱଚ୍ଛନ୍ଦରେ ରାସ୍ତା ଉପରେ ବୁଲି ପାରୁନାହିଁ। ଦୁର୍ନୀତି କ୍ଷେତ୍ରରେ ଭାରତ ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ସବୁଆଡ଼େ ଅନାଚାର ଓ ଅତ୍ୟାଚାର। ସାଧାରଣ ମଣିଷ ଜୀବନ ବୀତସ୍ପୃହ ହୋଇଉଠିଛି। ବୈଷୟିକ କ୍ଷେତ୍ରରେ ଆମର ଯଥେଷ୍ଟ ଉନ୍ନତି ହୋଇଥିଲେ ହେଁ ନାଗରିକତା କ୍ଷେତ୍ରରେ ଆମେ ଯଥେଷ୍ଟ ନିମ୍ନଗାମୀ ହୋଇଛୁ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଭାରତ ବିଶ୍ୱରେ ଅନ୍ୟତମ ସଫଳ ଦେଶ ରୂପେ ପରିଗଣିତ ହୋଇଛି। ମାତ୍ର ଭାରତର ମୌଳିକ ଆଦର୍ଶ, ଚାରିତ୍ରିକ ମହତ୍ତ୍ୱ ଓ ଆଦର୍ଶ ଜୀବନଯାପନ ପ୍ରଣାଳୀରେ ଦେଖାଦେଇଛି ବିଚାର ବିଭ୍ରାଟ। ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଆମ ଆଗରେ ଯେପରି ସେପରି କେହି ବିଶେଷ ବ୍ୟକ୍ତି ନାହାନ୍ତି, ଯାହାକୁ ଆଦର୍ଶ ଭାବରେ ଆଖି ଆଗରେ ରଖି ଆମେ ଆଗେଇ ଯିବୁ। ଆଜି ଆମେ ଭୁଲିଛୁ ଆମର ପରମ୍ପରା, ନୈତିକ ଆଦର୍ଶ ଓ ଅତୀତର ସେଇ ସ୍ମରଣୀୟ ମୁହୂର୍ତ୍ତମାନଙ୍କୁ। ଏହାଦ୍ୱାରା ଆମେ ଅନ୍ୟ କିଛି ହୋଇପାରିଛୁ, କିନ୍ତୁ ଭାରତୀୟ ହୋଇପାରିନାହୁଁ। ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ଆମେ ପୁଣି ଥରେ ଶପଥ ନେବା ଭାରତକୁ ନୂଆ ରୂପରେ ଗଢ଼ିବାକୁ, ଗାନ୍ଧିଜୀଙ୍କର ସ୍ୱପ୍ନକୁ ପୂରଣ କରିବା ଓ ଭାରତକୁ ଏକ ରାମରାଜ୍ୟ ରୂପେ ଗଢ଼ିବା। ଯେଉଁମାନଙ୍କର ଆତ୍ମବଳିଦାନ ଦ୍ୱାରା ଆଜି ଆମେ ଆଜିର ଦିନଟିକୁ ପାଇପାରିଛୁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା। ଭାରତୀୟ ମୂଲ୍ୟବୋଧ, ସାଂସ୍କୃତିକ ପରମ୍ପରା, ନୈତିକ ଜୀବନାଦର୍ଶ ପ୍ରତି ପୁଣି ପ୍ରତିବଦ୍ଧ ହେବା। ଏହାଦ୍ୱାରା ଆମର ସେହି ଅତୀତ ମହାମାନବମାନଙ୍କର ଆତ୍ମା ସେ ପୁରରେ ଅନ୍ତତଃ ଟିକେ ଶାନ୍ତି ପାଇପାରିବ। ଭାରତ ମାତାର ସେବା ହିଁ ହେଉ ଆଜିଠାରୁ ଜୀବନ ବ୍ରତ। ସମସ୍ତେ କୁହନ୍ତୁ ଏକା ସାଙ୍ଗରେ, ବନ୍ଦେ ମାତରମ୍। ନମସ୍କାର, ରହୁଛି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ ମଧ୍ୟ କରିବେ, ଏତିକି ମୋର ଅନୁରୋଧ ରହୁଛି।